ଆଉଛନ୍ତି ନା ଆଉଛନ୍ତି ପୂଜା କରି ଖୋ ଆଛ ନା ମାକୁ ପୂଜା କରିବ ନା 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 ଡାକ୍ତର ଯାଇଛନ୍ତି ପୁରୀ ପକେଇକି ଆଇଲେ ହଁ ବାପା ଡାକ ତୁ ବି ରାତି ଜାଗ ମୁଁ ବି ଶୋଇଛି ହେଲା ହଁ को माँ को भूख नहीं लगी खाइते दियो କହିବା ହଁ ଆଜି ସେଠି ଖୋଜୁଛନ୍ତି आए थी भीतरे बापा ଏ ନା ପଡ଼ିଯିବ ବାଟା ପଡ଼ିଯିବ ବୋଲେ ଭୁଅ କହିବ ସୁଜି ପାଳୁ ବୋଲ କହିପାରିବ